ରେମୁଣାରେ ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ତନୁଜା ଗିରି ନିର୍ବାଚିତ ହୋଇଥିବା ବେଳେ 13ଟି ୱାର୍ଡ ମଧ୍ୟରୁ 10ଟି ୱାର୍ଡ ବିଜେଡ଼ି ପ୍ରାର୍ଥୀମାନେ ଜିତିଛନ୍ତି। ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୁଜା ଗିରି ମୋଟ 11,940 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥିନୀ ହେମଲତା ସେଠୀ 8,226 ଖଣ୍ଡ ଭୋଟ ପାଇଛନ୍ତି। ଫଳରେ ତନୁଜା 3,714 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ଦଳୀୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନେତୃତ୍ୱରେ ଦଳ ଅଭୂତପୂର୍ବ ସଫଳତା ପରେ ଶନିବାର ସନ୍ଧ୍ୟାରେ ରେମୁଣା ବଜାରରୁ ଏକ ବିଜୟ ଶୋଭାଯାତ୍ରା ବାହାରି ପ୍ରତ୍ୟେକ ୱାର୍ଡ଼ ପରିକ୍ରମା କରିଥିଲା। ଡିଜେ ସଙ୍ଗୀତର ତାଡ଼େ ତାଡ଼େ କର୍ମୀମାନେ ନାଚି ନାଚି ବିଜୟକୁ ସେଲିବ୍ରେସନ୍ କରିଥିଲେ। ଏହି ଅବସରରେ ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ନବନିର୍ବାଚିତ ଚେୟାରମ୍ୟାନ୍ ତନୁଜା ଗିରି, ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା, ଗୋନିପୁର କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ରାଜ୍ୟ ବିଜେଡ଼ି ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, 6 ନମ୍ବର ୱାର୍ଡ଼ ନିର୍ବାଚିତ କାଉନସିଲର ଶେଖ ଆଇସାନ ପ୍ରମୁଖ ନିଜ ନିଜ ପ୍ରତିକ୍ରିୟାରେ କହିଥିଲେ କି ନବୀନ ବାବୁଙ୍କ ନିଷ୍କାମ ସେବା ମନୋଭାବ ଓ ସୁଶାସନ ଯୋଗୁଁ ରେମୁଣା ଏନ୍ଏସିର ଭୋଟରମାନେ ବିଜେଡ଼ି ଦଳର ପ୍ରାର୍ଥୀ ଏବଂ ବିଧାୟକଙ୍କ ଉପରେ ନିଜର ଭଲ ପାଇବାକୁ ଭୋଟରେ ରୂପାନ୍ତରିତ କରିଛନ୍ତି। ଏହି ନବଗଠିତ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ଲାଗି ସମସ୍ତେ ମିଳିମିଶି କାମ କରିବୁ। ସଫଳତା ରେମୁଣାବାସୀଙ୍କର ବିଜୟ, ରେମୁଣାବାସୀଙ୍କର ବିଜୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ରେମୁଣାବାସୀ, ବିଜୁ ଜନତା ଦଳ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ରେମୁଣାବାସୀଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ବିକାଶ ସହିତ ସାମିଲ ହୋଇଛନ୍ତି ରେମୁଣାବାସୀ। ବିଗତ ଦିନରେ ଯେଭଳି ଭାବରେ ରେମୁଣାରେ ବହୁ ପ୍ରକାର ସମସ୍ୟା ଥିଲା, ପ୍ରଥମେ ତ 2019 ମୋତେ ବିଧାୟକ କରି ଯେଭଳି ଭାବରେ ସମର୍ଥନ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରେମୁଣାରେ ଯେଉଁ ବିକାଶର ରଥ ଆଗକୁ ଚାଲିଛି, ଯେଉଁ ଏନ୍ଏସି ଆମକୁ ତୋଫା ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଏବଂ ସେ ଆଜି ତା ସାକାର ହେବାକୁ ଯାଉଛି। କାହିଁକିନା ବିଜୁ ଜନତା ଦଳର ଯେଉଁ ଚେୟାରମ୍ୟାନ୍ଠୁ ଆରମ୍ଭ କରି 10 ଜଣ କାଉନସିଲର୍କୁ ରେମୁଣାବାସୀ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ଦ୍ରୁତ ଗତିରେ ରେମୁଣା ଏନ୍ଏସି ସହିତ ପଞ୍ଚାୟତ ନିର୍ବାଚନର ଯେଉଁ ଆମକୁ ସଫଳତା ମିଳିଥିଲା, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ରେମୁଣା ବ୍ଲକକୁ ବିଜୁ ଜନତା ଦଳ ଦଖଲ କରିଛି, ତେଣୁ ଖୁବ୍ ଦ୍ରୁତ ଗତିରେ ରେମୁଣାର ବିକାଶର ରଥ ଆଗକୁ ଯିବ ଏବଂ ଓଡ଼ିଶାରେ ଗୋଟିଏ ନିଦର୍ଶନ ଭାବରେ ରେମୁଣାକୁ ପରିଣତ କରିବା ପାଇଁ ମୋର ପ୍ରୟାସ ରହିବ। ପ୍ରଥମେ ଧନ୍ୟବାଦ ଦେବି ରେମୁଣା ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତି। ଆଉ ଆମର ଯାହା ବି ରେମୁଣା ଏନ୍ଏସି, ଆମର ଏଇଟା ନୂଆ ଏନ୍ଏସି ହେଇଛି, ଯାହା ବି ଆମର କାମ ନବୀନ ପଟ୍ଟନାୟକ ଆମକୁ ଏଇଟା ତୋଫା ଆକାରରେ ଦେଇଥିଲେ, ତେଣୁ ରେମୁଣା ଏନ୍ଏସିରେ ଯାହା ବି ଅଧୁରା କାମ ବାକି ରହିଯାଇଛି ତାହାକୁ ଆମେ ଆଗାମୀ ଦିନରେ ପୂରଣ କରିବୁ। ତା ସହିତ ମୁଁ ସମସ୍ତ ଜନସାଧାରଣ ଦେବି ମୋର 10ଟି ୱାର୍ଡ଼ କାଉନସିଲ୍ ପ୍ରାର୍ଥୀ ବି ବିଜୁ ଜନତା ଦଳ ଖାତାକୁ ଆସିଛି, ତାଙ୍କ ଭୋଟ୍ ବି ବିଜୁ ଜନତା ଦଳ ଖାତାକୁ ଆସିଛି, ସେଥିପାଇଁ ମୁଁ ସମସ୍ତ ରେମୁଣା ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ରେମୁଣାର ବିଧାୟକ ଭାବରେ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଯେଉଁ ଟିକେଟ୍ଟି ଦେଇଥିଲେ, ବାସ୍ତବରେ ଆଜି ସେ ସୁଧାଂଶୁ ପରିଡ଼ା ତାଙ୍କର ଟିମ୍ ୱାର୍କ କରି ତା'ର ସାଫଲ୍ୟ ଦେଖାଇଛନ୍ତି ପଞ୍ଚାୟତ ସ୍ତରରେ ଏବଂ ଏନ୍ଏସି ସ୍ତରରେ। ନୂତନ ଏନ୍ଏସି, ନୂତନ ନବନିର୍ବାଚିତ ପରାଧ୍ୟକ୍ଷା ତନୁଜା ଗିରି ଆଜି ବିଧାୟକଙ୍କ ନେତୃତ୍ୱରେ ଏବଂ ଟିମ୍ ୱାର୍କରେ ଯେଉଁ 22,000 ଭୋଟ୍ରୁ 3,714 ଖଣ୍ଡ ଭୋଟ୍ରେ ଆମେ ବିଜୟ ଲାଭ କରିଛୁ, ଆଠରୁ ଶ୍ରେୟ ଆଉ ଶ୍ରେଷ୍ଠତା କ'ଣ ଆମେ ରେମୁଣାବାସୀଙ୍କୁ ପାଖରୁ ଆଶା କରିବୁ। ବାସ୍ତବରେ ଆଜି ରେମୁଣାବାସୀ ଯେଉଁ ଏନ୍ଏସି ପାଇଁ 1999 ଅପେକ୍ଷା କରିଥିଲେ, ବିଧାୟକଙ୍କର ନେତୃତ୍ୱରେ ଆଜି ତା'ର ସଫଳତା ପାଇଛନ୍ତି ଏବଂ ସଫଳତାର ହାର ବିଧାୟକଙ୍କୁ ଦେଇଛନ୍ତି, ସଫଳତାର ହାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ସଂଗଠନର ହାର ଦେଇଛନ୍ତି ବିଜୁ ଜନତା ଦଳକୁ। ବହୁତ ଖୁସି ଲାଗୁଛି ଏବଂ ଉତ୍ସାହ ଲାଗୁଛି। ମୁଁ ବି ମଧ୍ୟ ଆପଣଙ୍କ ମିଡ଼ିଆ ଜରିଆରେ କହିଥିଲି ଆମେ 10+ରେ କାଉନସିଲର୍ ଜିତିବୁ ଏବଂ 3,500 ଉର୍ଦ୍ଧ୍ୱ ବୁଥ୍ରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିବ। ବାସ୍ତବରେ ଆମର ଅଙ୍କ କଷା ଆଜି ପ୍ରମାଣିତ ହୋଇଛି ଏବଂ ଏହି ଧାରା ଆମର ଆଗକୁ ଜାରି ରହିବ। ଏବଂ ଆଜି ଆହୁରି ଗୋଟିଏ କଥା ଆପଣ ମିଡ଼ିଆ ଜରିଆରେ ମୁଁ କହିବାକୁ ପଛଘୁଞ୍ଚା ଦେବି ନାହିଁ, ବାଲେଶ୍ୱର ଜିଲ୍ଲାରେ ଆଜି ଯେତେ ଏମ୍ଏଲ୍ ଅଛନ୍ତି, ନୂତନ ଏମ୍ଏଲ୍ ସୁଧାଂଶୁ ଶେଖର ପରିଡ଼ା ସର୍ବଗୁଣ ସମ୍ପନ୍ନ ହୋଇ ପ୍ରତ୍ୟେକ ଥର ସଫଳତା ପାଇଛନ୍ତି। ଅନ୍ୟମାନଙ୍କର କେଉଁଠି କ'ଣ ଟିକେ କମା ରହିଛି, ଜିଲ୍ଲା ପରିଷଦ ହଉ, ସରପଞ୍ଚ ହଉ, ବ୍ଲକ ଚେୟାରମ୍ୟାନ୍ ହଉ, ଏନ୍ଏସି ଚେୟାରମ୍ୟାନ୍ ହଉ, ସୁଧାଂଶୁ ଶେଖର ପରିଡ଼ା ନୂଆ ବିଧାୟକ ପୂର୍ଣ୍ଣ ସଫଳତାର ହାର ପାଇଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଆସ୍ଥା
सुधांशु शेखर परिडांकर कार्यशैली आज बालेश्वर म्युनिसिपालिटी कहतु नीलगिरी कहतु रेमुणा कहतु जलेश्वर कहतु सबू जगार सबुजर एवं नवीन पट्टनायक बाना उड़ी एटि जो केन्द्र मंत्री पूर्वतन केन्द्र मंत्री जो गेरुआ बाना करने प्रयास करते आज बालेश्वर जिलावासी प्रत्याख्यान करेमुणा टू आरंभ करी बालेश्वर म्युनिसिपालिटी आरंभ कर सबू जगार आज विजु जनता दल विपुल विजय से विजयर श्रेय बालेश्वर जिलार समस्त विजु जनता दल कर्मी माने एवं नवीन प्रेमी जो मैंने नवीन पट्टनायक भल पाँच श्रेय दिजिव तो नैनेश्वर जो रेमुणार जो जनसाधारण अच्छे प्रथम मुझे थैंक्स देवी आज से भोट्रे आम दस जन वार्ड काउनसिलर एवं चेयरमैन प्रार्थी जी थे तनुजागिरी समस्ते आज विजयी होती से प्रथम जनसाधारण एनएससी जनसाधारण को धन्यवाद देवी मुख्यमंत्री नवीन पट्टनायक को धन्यवाद देवी सी आम रेमुणा को गोटे एनएससी तफा देते एवं धन्यवाद देवी रेमुणार विधायक को जे गोटे पर गोटे सीढ़ी चढ़ी चलते आज पंचायत समिति रे चेयरमैन गठन कले चार चार जिला परिषद जीति एवं आज एनएससी रे पराकाष्ठ देखते से विकास धारा को आगे नहीं जाती लोक सहित अच्छा 2024 से करिश्मा देखिए टिके बिल भूल ना मुझे प्रतिनिधि हिसाब से कह रेमुणा आज विकास धारा जो आगे आउ दीपाद निश्चित भाव आगे एनएससी हालापर तेना एनएससी जेहेतु आम पाई सारी तेणु विकास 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 हो चलो रेमुणा विकास पथर आगे चलो मानव नवीन पट्टनायक सेव कारण नाँ सब जीतीचे आम समस्त बाजी नवीन पट्टनायक ना जीतचे सहित आउ जब से जवाब हुए तो विधायक सुधांश पढ़ाई दिखाए ताड़ा रेमुणार बासी जनसाधारण जो रेमुणार जनसाधारण आमको एत मात्र भोट देते दिजो कहीं रेमुणार जनसाधारण चाहते बिजेड जितवापी से चेयरमैन को जितने चेयरमैन तनुजागिरी छोटे झीला जीतला समस्त वार्ड काउनसिलर बार दस बार रु तेर दस ये गोटे रेकर्ड एवं रेमुणार आगामी दिन में बिजेडी तार शासन कर लोकों पाक आम प्रत्येक वार्ड काउनसिलर कहुची लोक जाओ लोक समस्या बुझ एवं माननीय मुख्यमंत्री प्रत्येक कथा जनाओ क्या आमर नेता हूँ नवीन पट्टनायक गोटे नेता गोटे नीति नवीन पट्टनायक नेता नवीन पट्टनायक आम समस्या तेणु आप महल देखुं आज ये महल में बिजेडी जिदा बिजेडी जिदा मुझे कही रखापी चाहे से मैंने जो प्रोपगंडा मो विरुद्ध चलते तार आज पर्दा पास होने आज बुझीपारे मुझे बीजेडी दल सामिल बीजेडी दल रे विजय मो कर्मी मानक ये विजय से मैंने जिते प्रोपगंडा कले भी जिते जहाँ वीडियो वायरल कले भी साधारण लोकों पर तार कौन प्रभाव पड़े ना आज तार प्रमाणित हो सारी भोट्र व्यवधान टी कमी कहीं कमिला मु तार तर्जमा पर मुहूर्त करी तेणु आज आम पाने बहुत खुशी अच्छा मुझे निजे खुशी अच्छी मुँह जितवा सहित सहित मत जो दायित्व मिलता विधायक तरफ रू समस्त प्रार्थी मैंने जीति तेणु आम समस्ते बहुत खुशी अच्छा पट्टनायक नीति आदर्श जो विजय होम समस्त ये रेमुणा एनएससी नुआ भाव में करा तेरह वार्ड रू आम दस टी वार्ड काउनसिलर और चेयरमैन को विपुल संख्यार विजय लाभ करूँ तेना आम भारी खुशी अच्छे रेमुणा एनएससी को गोटे मॉडल एनएससी करने।